ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି ବିଧାୟକ ଆଉ ମନ୍ତ୍ରୀମାନଙ୍କର ମୁଣ୍ଡବିନ୍ଧା ସେତିକି ବଢ଼ିବାର ଲାଗିଛି। ଏହାର କାରଣ ହେଉଛି ସରପଞ୍ଚ ପ୍ରାର୍ଥୀ କାହାକୁ କରିବେ। ତେବେ ଯଦି ଆମେ ବିଗତ ଦିନର ଉଦାହରଣ ଦେଖିବା ତେବେ ବିଗତ ଦିନରେ ସରପଞ୍ଚକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ସରପଞ୍ଚଙ୍କ ନାମରେ କାର୍ଯ୍ୟ କଥା କୁହାଯାଉ କିମ୍ବା ଅନ୍ୟ ସବୁ ଅଧିକାର ଅଧିକାର ଦିଆଯାଉଛି ସରପଞ୍ଚ ପ୍ରାର୍ଥୀଙ୍କୁ, ଆଉ ତାକୁ ନେଇ ଚଳିତ ବର୍ଷ ସରପଞ୍ଚ ପ୍ରାର୍ଥୀଙ୍କ ଆଶାୟୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଦେଖାଯାଏ ନବାଗତ ସରପଞ୍ଚଙ୍କ ତାଲିକା ମଧ୍ୟ ଅଧିକ ଆଉଛି। ଆମେ କିଛି ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ ଯେ ସିଧାସଳଖ କହୁଛନ୍ତି ସମିତି ସଭ୍ୟ କଥା କୁହାଯାଉ କିମ୍ବା ଜିଲ୍ଲା ପରିଷଦ କଥା କୁହାଯାଉ, ଏହା ବଦଳରେ ସରପଞ୍ଚ ପ୍ରାର୍ଥୀ ହେବାକୁ ଅଧିକ ଆଶାୟୀ ଅଛନ୍ତି ଆଉ ନବାଗତ ପ୍ରାର୍ଥୀ ଅଧିକା ଅଛନ୍ତି। ତେବେ ଗୋଟିଏ ପଟେ ସରପଞ୍ଚ ପ୍ରାର୍ଥୀ ବଢ଼ି ଚାଲିଛନ୍ତି, ଅନ୍ୟପଟେ ଯେଉଁମାନେ ଦଳୀୟ ବିଧାୟକ ଦଳୀୟ ନେତା ବା ଛାମୁଆ ନେତା ଯେଉଁମାନେ କହିପାରିବା ତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏଇ ଜିନିଷ। ତେବେ କାହିଁକି ଏପରି ହେଉଛି ଆଉ କାହାକୁ ପ୍ରାର୍ଥୀ କରିବେ ବିଧାୟକମାନେ ମନ୍ତ୍ରୀମାନେ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଗଲେଣି। କାରଣ ଗୋଟେ ଗୋଟେ ପ୍ରାର୍ଥୀ ଗୋଟେ ଗୋଟେ ଦଳରୁ ତିନି ଚାରି ପ୍ରାର୍ଥୀ ବାହାରୁଛନ୍ତି, ଯଦିଓ ଏମାନେ ସିଧାସଳଖ ପାର୍ଟି ସହିତ ଲିଙ୍କ୍ ନ ହେବେ ତେବେ ପରୋକ୍ଷ ଭାବରେ କୌଣସି ନା କୌଣସି ଆମ ହିସାବରେ କୌଣସି ଦଳ ସହିତ ଲିଙ୍କ୍ ରହିବାକୁ ପଡ଼ିବ। କାରଣ ଆଗାମୀ ସମୟରେ ଯେଉଁ ପାଞ୍ଚ ବର୍ଷର ଶାସନ କାଳ ରହିବ ତାକୁ ପ୍ରାଧାନ୍ୟ ଦେଇକି ଏମାନେ କେଉଁ ନା କେଉଁ ଦଳରେ ଲିପ୍ତ ରହିବାକୁ ପଡ଼ିବ। ସେଥିପାଇଁ କେଉଁ ଦଳ ଉପରେ ନା କେଉଁ ଦଳ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ସେପଟେ ଯେଉଁ ବିଧାୟକମାନେ ରହିଛନ୍ତି ବା ମନ୍ତ୍ରୀମାନେ ରହିଛନ୍ତି ତାଙ୍କ ମୁଣ୍ଡ ବିନ୍ଧୁଛି କାହାକୁ ପ୍ରାର୍ଥୀ କରିବେ। ଗୋଟିଏ ଗାଁରେ ଗୋଟିଏ ପଞ୍ଚାୟତରେ ତିନିରୁ ଚାରି ଜଣ ପ୍ରାର୍ଥୀ ଗୋଟିଏ ଦଳରୁ ବାହାରିକି ଆସୁଛନ୍ତି ତ କାହାକୁ ପ୍ରାର୍ଥୀ କରିବେ ଏନେଇ ଚିନ୍ତାରେ ବିଧାୟକ ଆଉ ମନ୍ତ୍ରୀମାନେ। ତେବେ ଆଗାମୀ ସମୟରେ କାହାକୁ ପ୍ରାର୍ଥୀ କରିବେ ଆଉ କାହାକୁ ଉପଯୁକ୍ତ ପ୍ରାର୍ଥୀ ଭାବରେ ନିଜ ଦଳ ପାଇଁ ତାକୁ ଆଗକୁ ଆଣିବେ ଏବଂ ତାକୁ ନେଇ ପଞ୍ଚାୟତ ସ୍ତରରେ ତୃଣମୂଳ ସ୍ତରରୁ ନିଜ ଦଳକୁ ସୁଦୃଢ଼ କରିବେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ଯଦି ସଠିକ୍ ପ୍ରାର୍ଥୀ ନ ବଛାଯାଉଛି ତେବେ ହୁଏତ ଆଗାମୀ ସମୟରେ ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। 2022 ପରେ 2024 ଯେତେବେଳେ ସାଧାରଣ ନିର୍ବାଚନ ହେବ ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାରଣ ଯେତେବେଳେ ଗତ ଥର କଥା କୁହାଯାଏ 2017 କଥା କୁହାଯାଏ 2017 ନିର୍ବାଚନ ହେଲା ସେହି ସମୟରେ ବିଭିନ୍ନ ଦଳ କନ୍ଦଳ ଦେଖାଦେଇଥିଲା ଏବଂ ଏଇ ଯେଉଁ ଜିନିଷକୁ ମେନଲି ଦଳୀୟ ଟିକେଟ୍ ମିଳିନଥିଲା ତାପରେ ତାକୁ ନେଇ ଦଳୀୟ କନ୍ଦଳ ଦେଖାଦେଇଥିଲା। ବିଭିନ୍ନ ଦଳରୁ ବିଭିନ୍ନ ନେତାମାନେ ମଧ୍ୟ ଦଳର ହାତ ଛାଡ଼ିଥିଲେ ଏବଂ ବାହାରକୁ ଯାଇଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ ଆଜି ବିଜେପି ପକ୍ଷରୁ 2017 କଥା କୁହାଯାଉ 2019 କଥା କୁହାଯାଉ ଯେଉଁମାନେ ଦଳ ଛାଡ଼ିଥିଲେ ବା ଦଳ ତାକୁ ବହିଷ୍କୃତ କରିଥିଲା ତାଙ୍କୁ ଆଜି ପୁଣି ପାଛଟିଏ ନେଇଛି ଏବଂ ଏକତ୍ରିତ କରିଛି। କାରଣ ଯଦି ବିଜେପିକୁ ଆଗକୁ ଆସି ଜିତିବା ପାଇଁ ପଡ଼େ ତାକୁ ପୁରୁଣା ଯେଉଁମାନେ ରହିଥିଲେ ଶକ୍ତିଶାଳୀ ନେତା କହିପାରିବା ଛାମୁଆ ନେତା କହିପାରିବା ସେମାନେ ପୁଣି ଏକତ୍ରିତ ହେବା ଦରକାର, ଏହା ହୁଏତ ତାଙ୍କର ମୁଖ୍ୟ ଲକ୍ଷ୍ୟ ହୋଇଥାଇପାରେ ତେଣୁ ତାଙ୍କୁ ପୁଣି ପାଛୁଡ଼ି ନିଆଯାଇଛି। ତ ଏପଟେ ବିରୋଧୀ କଥା କୁହାଯାଉ କଂଗ୍ରେସ ବିରୋଧୀ ଏବଂ ବିଜେପି ଦୁଇ ଜଣ ମଧ୍ୟ ନିଜର ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି, ସେପଟେ ବିଜେଡ଼ି ମଧ୍ୟ କୌଣସିରେ ପଛଘୁଞ୍ଚା ଦେଇନି। କିନ୍ତୁ ସବୁଠାରୁ ବଡ଼ କଥା ଯେହେତୁ ଶାସନରେ ଅଛି ବିଜେଡ଼ି, ବିଜେଡ଼ିର ପ୍ରାର୍ଥୀ ସଂଖ୍ୟା ଟିକିଏ ଅଧିକା ସାମ୍ନାକୁ ଆସିଛନ୍ତି ଯାହା ଏକ ସର୍ଭେରୁ ସାମ୍ନାକୁ ଆସିଛି। ଏହି ସର୍ଭେ ଦ୍ୱାରା ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଲୋଡ଼ନା ସୃଷ୍ଟି କରିଛି। କାରଣ ଦଳୀୟ କର୍ମୀ ବା ଯେଉଁ ସରକାରୀ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ହେବାକୁ ଅଧିକା ଭଲ ପାଉଛନ୍ତି, କାହିଁକି ନା କେଉଁଠି ନା କେଉଁଠି ସରକାର ଦଳରେ ସରକାର କରିଛି ଦଳ ତେଣୁ ବିଜେଡ଼ିକି ଲୋକମାନେ ଭଲ ପାଉଥିବା ହେଇଥାଇପାରନ୍ତି କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ। କିନ୍ତୁ ଯଦି ଦେଖାଯାଏ ସମସ୍ତ ଦଳ ପାଇଁ କିଛି ନା କିଛି ସହାନୁଭୂତି ସମସ୍ତଙ୍କର ଅଛି, ସମସ୍ତେ ସବୁ ଦଳର ଫ୍ୟାନ୍ସ ଫଲୋର ଅଛନ୍ତି, ସବୁ ଦଳକୁ ଭଲ ପାଉଛନ୍ତି। କିନ୍ତୁ ଯଦି ଦେଖାଯାଏ ନେତା ମନ୍ତ୍ରୀଙ୍କ ଘରେ ଯଦି ଦେଖାଯାଏ କ୍ୱାର୍ଟରରେ ଦେଖାଯାଏ ତ ବିଜେଡ଼ିର କର୍ମକର୍ତ୍ତା ବିଜେଡ଼ିର ଆଶାୟୀ ପ୍ରାର୍ଥୀ ସଂଖ୍ୟା ଟିକିଏ ଅଧିକା ଅଛି ଏବଂ ବିଜେଡ଼ିର ଯେଉଁ ନେତା ମନ୍ତ୍ରୀ ରହିଛନ୍ତି ତାଙ୍କ ଘରେ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍ ଲାଗିଛି। ତେବେ କାହାକୁ ପ୍ରାର୍ଥୀ କରିବେ ଆଉ ଉପଯୁକ୍ତ ପ୍ରାର୍ଥୀ ବାଛି ନିଜ ଦଳକୁ ସୁଦୃଢ଼ କରିବେ ପଞ୍ଚାୟତ ସ୍ତରରୁ ତାହା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସାଗରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।